କିଛି ଆଉ କିଛି ଐତିହାସିକ କହୁଛନ୍ତି ଯେ ଏଇଟା ଗଣରାଜ୍ୟ ଥିଲା, ରିପବ୍ଲିକ୍ ଥିଲା। ଯେମିତି ଭାରତ ବର୍ଷ ବର୍ତ୍ତମାନ ଗୋଟେ ଗଣରାଜ୍ୟ, ବର୍ତ୍ତମାନ ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଜ୍ୟ। ତେଣୁ ଏଠି କେହି ରାଜା ନଥିଲେ, ଲୋକ ଲଢ଼ୁଥିଲେ। ଏଇଟା ଗୋଟେ ଅସମ୍ଭବ ମନେ ହେଉଛି, କାହିଁକି ନା ଏଡ଼ ବଡ଼ ମଗଧର ଏଡ଼ ବଡ଼ ଶକ୍ତି କି ଗୋଟେ ଶକ୍ତିଶାଳୀ ଯେଉଁ ଇଏ ଦେଇଥିଲେ। କାରଣ ସେତେବେଳେ ଲକ୍ଷେ ଲୋକ ମରିଥିଲେ, 1.5 ଲକ୍ଷ ଲୋକ ବନ୍ଦୀ ହେଇଥିଲେ, ହଜାର ହଜାର ଲୋକ ଘର ଦ୍ୱାର ଛାଡ଼ିକିରି ପଳେଇ ଯାଇଥିଲେ। ତେଣୁ ଯଦି କେହି ରାଜା ନଥିଲେ, ଲୋକ କାହା ନେତୃତ୍ୱରେ ଏତେ ବଡ଼ ଯୁଦ୍ଧ ଲଢ଼ୁଥିଲେ? ଏଇଟା ଗୋଟେ ସମ୍ଭବ ଆଶ୍ଚର୍ଯ୍ୟଜନକ କଥା। ଆଶ୍ଚର୍ଯ୍ୟଜନକ କଥା। ତେଣୁ କହୁଛନ୍ତି ଯେ ଓଡ଼ିଶା, ଏବେ ମଧ୍ୟ ପୃଥିବୀରେ କିଛି ଗଣରାଜ୍ୟ ଅଛି, ମାନେ ଇଭିନ୍ ଭାରତର ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ କେହି ରାଜା ନଥିଲେ, କିଛି ଜାଗାରେ ସେମାନେ ଗଣରାଜ୍ୟ ଥିଲେ, ମାନେ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କର ଚୟନ କରାଯାଉଥିଲା ନେତା। କୋଉଟା କୋଉଟା? ମାନେ ସାଉଥ ଇଷ୍ଟ, ମାନେ ଇଏରେ ଆପଣଙ୍କର ଭାରତର ନର୍ଥ ଇଷ୍ଟରେ। ହଁ, ନର୍ଥ ଇଷ୍ଟରେ, ପର୍ଟିକୁଲାରଲି ମଣିପୁର, ମେଘାଳୟ, ଏଇସବୁ ଅଞ୍ଚଳରେ ମାନେ ଗଣରାଜ୍ୟ ଥିଲା ବୋଲିକି ବିଶ୍ୱାସ କରାଯାଉଛି। କେହି ରାଜା ନଥିଲେ ବିଶ୍ୱାସ କରାଯାଉଛି। ଏଇଟା not yet been confirm. ତେଣୁ ଓଡ଼ିଶା ମଧ୍ୟ ସେମିତି ଗୋଟେ ରିପବ୍ଲିକ୍ ଥିଲା, ଯେଉଁଟାକି କେହି ରାଜା ନଥିଲେ। କିନ୍ତୁ ଏଇଟା ଗୋଟେ ମାନେ ସମ୍ଭବ ମନେ ହେଉନି, କାହିଁକି ନା ଏତେ ବଡ଼ ଗୋଟେ ଷ୍ଟିଫ୍ ରେଜିଷ୍ଟାନ୍ସ ସେ ଦେଇଥିଲେ, ଏତେ ବଡ଼ ଲୋକ, ଏତେ ଲୋକ ମରିଥିଲେ। ସେ ଯେଉଁଠି ବି ଯୁଦ୍ଧ ହେଉନା କାହିଁକି, ମାନେ କଳିଙ୍ଗ ଯୁଦ୍ଧ ଏଇଠି ହେଉ କି ରାଧାନଗରରେ ହେଉ, କେଉଁଠି ହେଉ, କିନ୍ତୁ ଏତେ ବଡ଼ ସେ ରେଜିଷ୍ଟାନ୍ସ ଦେଇଥିଲେ, ଏତେ ବଡ଼ ଯୁଦ୍ଧକୁ ସେ ଶକ୍ତିଶାଳୀ ଅଶୋକଙ୍କ ଆର୍ମି ସହିତ ଗ୍ରୀକ୍ ଆର୍ମି ବି ଥିଲେ। ବିଶ୍ୱାସ କରାଯାଉଛି ଗ୍ରୀକ୍ରୁ ମଧ୍ୟ ଆର୍ମି ଆସିଥିଲେ। ତେଣୁ ଅଶୋକ ଗୋଟେ କଳିଙ୍ଗ ଆକ୍ରମଣ କରିବା ବେଳକୁ ମାନେ କଳିଙ୍ଗର ଏଇଥିପାଇଁ ମୁଁ ଏ କଥାର ମାନେ ଆଲୋଚନାଟା କରୁଛି ଯେ ପ୍ରକୃତରେ କଳିଙ୍ଗର ଭୌଗୋଳିକ ସ୍ଥିତିଟା କ'ଣ ଥିଲା। ଆଜ୍ଞା କାରଣ ଅଶୋକ ଆକ୍ରମଣ କରିବା ପୂର୍ବରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ତାଙ୍କର ପୂର୍ବ ଇଏ ଯିଏ ଚନ୍ଦ୍ର ମହାପଦ୍ମନନ୍ଦ ଯେତେବେଳେ ପତନ ହେଇଯାଇଛି, ସେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ହେଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଉତ୍କଳ କଳିଙ୍ଗ ପୁଣି ସ୍ୱାଧୀନ ହେଇଯାଇଛି। କାରଣ କଳିଙ୍ଗର ଗୋଦାବରୀରୁ ଇଏ ଭିତରେ ଗଙ୍ଗା ନଦୀ ଅବବାହିକା ମଝିରେ ଯେଉଁ ରାଜ୍ୟ ସବୁ ଥିଲା, ସେ ସବୁ କଳିଙ୍ଗ, ଉତ୍କଳ, ଉଡ୍ର ଏଇଭଳିଆ ନାଁର ସବୁ ଥିଲା। ତେଣୁ ତ୍ରିକଳିଙ୍ଗାଧିପତି ଜଣେ ଥିଲେ, ଜଣେ ଥିଲେ ସେ, ମାନେ ତିନିଟା କାହାକୁ ଏମ୍ପରର କୁହାହେଉଥିଲା। ଏମ୍ପରର କାହାକୁ କୁହାଯାଏ? ଯେ ବିଭିନ୍ନ ମାନେ କଳିଙ୍ଗ, ଉତ୍କଳ, ଉଡ୍ର ସମସ୍ତଙ୍କୁ ଏକାଠି କରିକିରି ତ୍ରିକଳିଙ୍ଗ, ତିନିଟା କଳିଙ୍ଗ, ମଗ କଳିଙ୍ଗ, ପ୍ରାଚୀ କଳିଙ୍ଗ, ଗଙ୍ଗାରିଡାଇ କଳିଙ୍ଗ, ତିନିଟା କଳିଙ୍ଗକୁ ଯେ ଏକାଠି କରିକିରି ଯେ ସମ୍ରାଟ ହେଇଥିଲେ, ସିଏ ହେଉଛନ୍ତି ମହାବେଗବାନ ଐର ଖାରବେଳ।